ସମସ୍ତଙ୍କୁ ଜୟଗୁରୁ। ଆଜି ଏହି ପବିତ୍ର ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମୁଁ ସସ୍ମିତା। ଆପଣ ଦେଖିପାରୁଥିବେ, ଆମେ ସଞ୍ଜ ଦେବା ପୂର୍ବରୁ ମୁଁ ଠାକୁରଙ୍କ ପାଖରେ ଦୀପ ଲଗେଇ ବୋଲି ଏଇଠି ମୁର୍ଜ ପକାଉଛି। ଆସନ୍ତୁ ବୁଲିଯିବା, ଆମ ସନ୍ଧ୍ୟାବେଳେ ଆମ ଘର କିପରି ସଜାସଜି ହେଇଥିଲା। ଇଏ ଦେଖୁଥିବେ ଆମ ଘର, ଆମେ ଲିଚୁ ଆଣିକି ମାନେ ସଜେଇଛୁ ଏବଂ ଦୀପରେ ମଧ୍ୟ ସନ୍ଧ୍ୟା ଦୀପ ଦେଇ ସାରିଲା ପରେ ଦୀପ ମଧ୍ୟ ଲଗେଇଛୁ। ଆଉ ଦୀପ ଲଗେଇକିରି ଆମେ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିଛୁ କି ସମସ୍ତ ସାରା ଜଗତର ମଙ୍ଗଳମୟ କାମନା ହଉ, ସମସ୍ତଙ୍କର ଦୀର୍ଘାୟୁ ବା ଆରୋଗ୍ୟ କାମନା କରିଛୁ ଦୀପ ଟିକେ ଲଗେଇ। ଏପଟରେ ଚଉରାରେ ମଧ୍ୟ ଆମେ ଦୀପ ଟିକେ ଲଗେଇଛୁ ମାଙ୍କ ପାଖରେ। ତାପରେ ଆମ ଏବେ ଘର ଭିତରକୁ ଯିବା, ଯେଉଁଠି ମୁଁ ପ୍ରଭୁଙ୍କୁ ଦୀପଟି ଅର୍ପଣ କରିଛି। ଏପଟରେ ଦେଖିପାରୁଥିବେ, ମୁଁ ପ୍ରଭୁଙ୍କ ପାଖରେ ଦୀପଟି ଅର୍ପଣ କରିଛି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟ ପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା ଆଚାର୍ଯ୍ୟ ଦେବଙ୍କ ଚରଣରେ ଏହି ଦୀପଟିଏ ଜାଳି ସମଗ୍ର ଜାତି ଓ ମାନବ କଲ୍ୟାଣର କିପରି ସ୍ୱସ୍ତି କାମନା କରିଛି, ଆପଣ ଦେଖିପାରୁଥିବେ। ଏଠି ଆମ ଘରରେ ପ୍ରତ୍ୟେକ ଘରର ଇଏ ଦ୍ୱାର ପାଖରେ ମୁଁ ଦୀପଟିଏ ମଧ୍ୟ ଲଗେଇଛି। ଆଜିର ଦିନରେ ବଡ଼ ବଡ଼ୁଆ ପିତୃ ଲୋକମାନଙ୍କୁ ମାନେ ନିମନ୍ତ୍ରଣ କରାଯାଏ ଆଲୁଅରେ। ଆମେ ମଧ୍ୟ ସେହି ତାଙ୍କରି କାମ ଇଏ ପାଇଁ। ତାପରେ ଆମେ ବାଣ ଫୁଟାଇବା ପାଇଁ ସମସ୍ତେ ରେଡ଼ି ହେଇଗଲୁ। ଆପଣମାନଙ୍କୁ ନିବେଦନ ରଖିବେ, ବେଶୀ ମାନେ ଯେଉଁଟା ବଡ଼ ବଡ଼ ବାଣ କ୍ଷତିକାରକ, ତାକୁ କେବେ ବି ଫୁଟେଇବେନି। ସବୁବେଳେ ନର୍ମାଲ୍। ଯଦି ବି ଇଚ୍ଛା ହେଉଛି, ସମସ୍ତଙ୍କ ଘରରେ ବାଣ ଫୁଟା ହେଉଛି, ପିଲାଙ୍କର ସବୁବେଳେ ପାଇଁ ଜିଦ୍ଦି ରହିଥାଏ, ତେଣୁ ଆମେ ନର୍ମାଲ୍ ବାଣ ସବୁ ଆଣିଛୁ। ଏପଟ ଉପର ଘରକୁ ଆସିଲା ବେଳକୁ ଆମ ଦେଇ ଆମର ସେଠି ଦୀପ ଲଗାଉଥିଲେ। ତାପରେ ବାଣ ଫୁଟେଇବା ଷ୍ଟାର୍ଟ ହେଇଗଲା। ମୋ ପୁତୁରା ସେଠି ବାଣ ଫୁଟଉଛନ୍ତି, ଆପଣ ଦେଖିପାରୁଥିବେ। ସମସ୍ତଙ୍କ ମୁହଁରେ ହସ ଖୁସି। ଆଜି ପବିତ୍ର ଦୀପାବଳିରେ ସମସ୍ତଙ୍କ ଘରେ ଆଲୋକିତ ହେଉଛି। ଆପଣମାନଙ୍କୁ ଅନୁରୋଧ, ବେଶୀ କ୍ଷତିକାରକ ବାଣ ଫୁଟେଇବେ ନାହିଁ। ଅଳ୍ପ କିଛି, ଯେଉଁ ଯେଉଁ ବାଣରେ କିଛି କ୍ଷତି ହେବନି, ସେଇ ବାଣ ଫୁଟେଇବେ ଏବଂ ଘରେ ସବୁବେଳେ ଦୀପ ଜାଳିବେ।